ଏ ଶବ୍ଦରେ ତାଙ୍କ ମିସେସ୍ ଯିଏକି ଆର ଘରେ ଶୋଇଥିଲେ, ସେ ଉଠି ଆସି ମାନେ ଆକ୍ୟୁଜକୁ ପ୍ରତିରୋଧ କରିଥିଲେ। ଆକ୍ୟୁଜ ମଧ୍ୟ ତାଙ୍କ ଭିତରେ ଟସଲ ହେଇଥିଲା। ଆକ୍ୟୁଜର ପାପୁଲି ଉପରେ, ହାତରେ ମଧ୍ୟ ଗୁଡ଼ାଏ କ୍ଷତ ଚିହ୍ନ ଅଛି। ଇଭିନ୍ କି ତାଙ୍କ ପାଟିରେ ଆକ୍ୟୁଜର ଗୋଟିଏ ଆଙ୍ଗୁଳି ରହିଯାଇଥିଲା। ସେ ମଧ୍ୟ କାମୁଡ଼ିକିରି ସେଇଟା କ୍ଷତ ଚିହ୍ନ ଅଛି। ତ ଏନିହାଉ ସେ ତାଙ୍କୁ ତାଙ୍କୁ ମଧ୍ୟ ସେଇ ସାର୍ପ କଟିଂ ଉପରେ 4-5 ଥର ତାଙ୍କ ମୁହଁ, ବେକ, କାନକୁ ଆଟାକ୍ କରିକି ଇଞ୍ଜୋର୍ଡ କରିଥିଲା ଯେ। ତାପରେ ସେ ମୁମୂର୍ଷୁ ଅବସ୍ଥାରେ ଅଶ୍ୱିନୀ ହସ୍ପିଟାଲରେ ବର୍ତ୍ତମାନ ଅଛନ୍ତି ଆଇସିୟୁ ଭେଣ୍ଟିଲେଟରରେ। ତାପରେ ଆମେ ଆକ୍ୟୁଜକୁ ପଚରା ପଚରି କରି ସେ ଯେଉଁ ଏୟାର ବ୍ୟାଗ୍ଟି ଲୁଚେଇ ରଖିଥିଲା ତା ଘରେ, ଗୋଟେ ଘରର ଖଟ ତଳେ, ଯେଉଁଥିରେ କି ଆପଣମାନେ ଯେଉଁ ଜିନିଷ ଗୁଡ଼ିକ ଆପଣଙ୍କ ଜବତ ହୋଇଛି ଦେଖିଲେ, କିଛି ସୁନା ଗହଣା, ରୂପା ଗହଣା ଏବଂ କ୍ୟାସ୍ 4170 ଟଙ୍କା, ଆକ୍ୟୁଜର ମୋବାଇଲ ଏବଂ ଯେଉଁ ୱିପନ୍ ଅଫ୍ ଅଫେନ୍ସ, ସେଗୁଡ଼ା ସବୁ ଜବତ କରାଯାଇଛି। ସାର୍, କୋଉ ପ୍ରକାର ହତ୍ୟାକାଣ୍ଡ ହେଲା ଏବଂ କେତେ ଦିନ ଧରି ଯୋଜନା କରିଥିଲା? ସେ କହିବା କଥା, ପ୍ରାୟ ଗୋଟେ ସପ୍ତାହ ତଳେ ସେ ତାର ଏଇ ଯୋଜନାକୁ ରୂପରେଖ ଦେବ ବୋଲି ପ୍ଲାନ୍ କରିଥିଲା। ଘଟଣା ଦିନ ନିଜ ଘରୁ ରାତିରେ ଖାଇ ପିଇ ରାତି 9ଟା ପରେ ଆସିକି ୟାଙ୍କ ଘରେ ପହଞ୍ଚିଥିଲା। ସେଠାରେ ସେ ଯେଉଁ ବୃଦ୍ଧ ଦମ୍ପତି ପାଖାପାଖି 11ଟା ପର୍ଯ୍ୟନ୍ତ ଟିଭି ଦେଖିଥିଲେ। ତାପରେ ଯିଏ ଡିସିଜ୍, ସିଏ ତାଙ୍କ ଘରକୁ ଆସି ଖଟ ଉପରେ ଶୋଇଥିଲେ ଏବଂ ସିଏ ତାଙ୍କ ମାନେ ଯିଏ ହେବେ ଆଈ, ଆଈ ହିସାବ ହେବେ, ତାଙ୍କ ପାଖରେ ଶୋଇଥିଲେ। ତ ରାତି ଯୋଜନାବଦ୍ଧ ଭାବରେ ରାତି ପାଖାପାଖି 2ଟାରୁ 2:30ଟା ବେଳକୁ ଉଠିକିରି ପ୍ରଥମେ ସେ ଗଡରେଜ ଖୋଲି ଚେଷ୍ଟା କରିଥିଲା ଲୁଟ୍ କରିବା ପାଇଁ। ସେହି ସମୟରେ ସେ ବୃଦ୍ଧ ଦମ୍ପତି, ବୃଦ୍ଧ ଯିଏ ଡିସିଜ୍, ସିଏ ଉଠି ପଡ଼ିବାରୁ ତାଙ୍କୁ ସେ ଯୋଜନାବଦ୍ଧ ଭାବେ ଲୁଚାଇ ରଖିଥିବା କଟୁରୀରେ ଏବଂ ଦାଆରେ ଆକ୍ରମଣ କରି ମୃତ୍ୟୁବରଣ କରିଥିଲେ ସେ। ବର୍ତ୍ତମାନ ସନ୍ଦେହ କାହିଁକି ହେଲା ଓମକାର ଉପରେ? ଆକ୍ୟୁଜର ବୟସ କେତେ? ଓମକାରଙ୍କର ବୟସ କେତେ? ବୟସ କାହିଁ ସନ୍ଦେହ ହେଲା? ଓମକାର ବୟସ ବର୍ତ୍ତମାନ 19 ବର୍ଷ ଏବଂ ଆମର ସନ୍ଦେହ ଏଥିପାଇଁ ହେଲା ଯେ ଗୋଟେ ଘରେ ଦୁଇ ଜଣ ଆକ୍ରମଣର ଶିକାର ହେଲେ, ଅଥଚ ଜଣେ କୌଣସି ପ୍ରକାର ପ୍ରତିରୋଧ ନାହିଁ, କିଛି ନାହିଁ ଏବଂ ସେ ଜାଣିଶୁଣି ସେଠାରେ ଥିବା ବ୍ଲାଙ୍କେଟ୍, କିଛି ବେଡ଼ସିଟ୍, ତାକୁ ସବୁ ଡିଆସିଲି ମାରି ନିଆଁ ଲଗାଇ ଦେଇଥିଲା, ରୂପରେଖ ଦେବା ପାଇଁ ଯେ ନାଇଁ, ଘରେ ପୋଡ଼ି ହେଇକିରି ବୃଦ୍ଧ ଦମ୍ପତି ମୃତ୍ୟୁବରଣ ଓମକାର କରିଥିଲେ। ତ ପ୍ରଥମ ଦିନ ଅଭିଯୋଗ କରୁଥିଲା ଯେ ଦୁଇ ଜଣ ଆମେ ଥିଲୁ, ତାକୁ ଆମେ କିଛି ଦୁର୍ବୃତ୍ତ ଆସିଲା, ଆମ ଘରୁ ତାଲା କାହାଣୀ ପକାଇ ଥିଲା ସେଟା। ନାଇଁ ନାଇଁ, ସିଏ ଗାଁ ଲୋକଙ୍କ ଆଗରେ କହିଛି ପ୍ରଥମେ ଇନସିଡେଣ୍ଟ ପରେ ପରେ ଯେ ନାଇଁ, ଚାରି ଜଣ ମୁଖା ପିନ୍ଧା ଯୁବକ ଘର ଭିତରୁ ପଶି ଆସି ତାକୁ କାବୁ କରି ଗୋଟେ ଜାଗାରେ ବସେଇଲେ ଏବଂ ବୃଦ୍ଧ ଦମ୍ପତିକୁ ଆଟାକ୍ କରି ଯାହା ସୁନା ଗହଣା ଲୁଟି ନେଲେ, ଯୋଉଟାକି ସମ୍ପୂର୍ଣ୍ଣ ଭାବେ ତାର ଯୋଜନାବଦ୍ଧ ଭାବରେ ସେ ତାର କରିଥିଲା ଏବଂ ଯାହାଟାକି ଭୁଲ ପ୍ରମାଣିତ ହେଲା। ଆଉ କାହାର ସମ୍ପୃକ୍ତି ଅଛି କି? ଓମକାରଙ୍କ କାହାର ସହିତ ଆଉ ସହଯୋଗ ହେଇଥିଲା?